ହଁ, ହ୍ୟାଲୋ ଛୁଆ, କୁହ। ହ୍ୟାଲୋ। ହଁ ମା, କୁହ କୁହ କୁହ। ଆପଣ କୋଉଠି ଅଛନ୍ତି? ମୁଁ ଏଇଠି ଅଛି, ଝିଅ ପାଖରେ ଅଛି। ହଁ ଅଙ୍କଲ, ମୁଁ ଫାଷ୍ଟ ଆଙ୍କ ବିଷୟରେ ତ ଶୁଣିଥିଲି। ଏଇ ଦୁଇ ଜଣ ଫାଷ୍ଟ, ଇଏ ମତେ ଫାଷ୍ଟ କହିଥିଲେ, ଯେବେ ଷ୍ଟାର୍ଟିଂ ରୁ ମୁଁ ଫିଜା ଦିଦିକୁ ଦେଖିଥିଲି, ଇଏ କିଏ କହିଥିଲା କୁ ମୁଁ ୟାକୁ ମୋ ଭଉଣୀ କରିଛି କହିଥିଲେ। ଆଚ୍ଛା। ମୁଁ ବି ହେତିକି ରେସପେକ୍ଟ ଦେଇଥିଲି ଭଉଣୀ ହିସାବରେ, ଯେହେତୁ ଭଉଣୀ କରିତି। ମତେ ଭଉଣୀ ଭାଇ ଭଉଣୀ ସମ୍ପର୍କ କେମିତି, କଥାବାର୍ତ୍ତା କେମିତି, ଆପଣ ବି ଜାଣିବେ, ଆପଣଙ୍କ ବି ଭଉଣୀ ଥିବ। ହୁଁ ହୁଁ ତାପରେ ମୁଁ ମେସେଜ ଫେସେଜ ଦେଖିଲି, ବହୁତ ଟାଇମ ଆକୁ ପଚାରିଛି, ଆଙ୍କ ପାଖରୁ ମାଡ ବି ଖାଇଛି। ମୁଁ ସେତେ ଇଗ୍ନୋର କଲି। ୟାଙ୍କୁ ଧରିକି ଘରକୁ ଆସିଥିଲେ, ଯେମିତି ରେସପେକ୍ଟ ଦିଅନ୍ତି ଭଉଣୀକୁ ସେମିତି ରେସପେକ୍ଟ ଦେଇକି ପଚାରିଦେବେ। ଆପଣଙ୍କ ଦୁଇ ଝିଅକୁ ରେସପେକ୍ଟ ଦେଇଛି। ପଚାରିଦେବେ। ରେସପେକ୍ଟ ତ ଦେଲି ଦେଲି, ଯୋଉ ଦିନ ମୁଁ ମତେ ନି ସବୁବେଳେ ଆଙ୍କ ଚିନ୍ତା ଥାଏ କି ଏକା ରହୁଛି ଝିଅଟେ, କେମିତି ହେବ ସେମିତି ହେବ, ଭାଇ କରିକି ଇଏ ପ୍ରୋଟେକ୍ଟ କରିବ ଭାଇ ହିସାବରେ। ଭାଇ ହିସାବରେ ତ ପ୍ରୋଟେକ୍ଟ କଲାନି, ବୟଫ୍ରେଣ୍ଡ ହିସାବରେ କଥା ହେଇଗଲା। କଥା ହେଲା ଯେତେବେଳେ, କଥା ହେଲା, ମୁଁ ଜାଣିଲି। ମୁଁ ତାକୁ ବହୁତ କଥା କହିଲି, ଆଙ୍କୁ ବି ବହୁତ କଥା କହିଛି। ତାପରେ ସେ ଡରେଇଲା ଘରେ। ଟିକେ ଲାଇନରେ ଅଙ୍କଲ ଥାଉ ଟିକେ ଖାଲି। ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है। कृपया लाइन पर बने रहिए। The person you are speaking with has put your call on hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है। कृपया लाइन पर बने रहिए। Hello, hello. ହଁ ଛୁଆ, କୁହ। ହଁ ଅଙ୍କଲ, ତାପରେ ସବୁ ଜାଣିଲି, ସବୁ ହେଲା। ତାପରେ ଉଲ୍ଟା ମୁଇଁ ସେ ଦିଦିକୁ ଭୁଲ ମାଗିଥିଲି। ମୁଁ ବହୁତ କଥା କହିଦେଇଥିଲି ତାଙ୍କଠୁ, ସାନ ହିସାବରେ ତ ଭୁଲ ମାଗି ଦେଇଥିଲି। ତାପରେ ସେ ସୁନୀଲ ଭାଇ କଥା ଜାଣିଥିବେ, ସେ ସୁନୀଲ ଭାଇ ଆସିଥିଲେ। ସୁନୀଲ ଭାଇ ଆସି ବି ଗୋଟେ କାଣ୍ଡ ହେଇଥିଲା, ସେଥିପାଇଁ ବି ମୁଁ ୟାଙ୍କୁ ବହୁତ କଥା କହିଥିଲି। ଏମାନେ ମତେ ବୁଝେଇ ଦେଇଥିଲେ, ମୁଇଁ ବୁଝି ବି ଯାଇଥିଲି। ତାପରେ ଏଇ ନାଇଁ ଇସ୍ୟୁ ହଉଛି କି ମୁଇଁ ଆମ ଘରକୁ ଆସିକି ରହିଛି ବୋଲେ ମୋ ଜୀବନଟା କି ରେ ଅଙ୍କଲ କୁହ? ଆଙ୍କ ଦୁଇ ଜଣଙ୍କ ପାଇଁ ମୁଇଁ ଆମ ଘରକୁ ଆସିନା ରହିଲି, ପାଠ ପଢା ଛାଡିଲି। ହୁଁ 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 କଣ କରିବି ଆପଣ କହୁନ? ଆପଣ ବି ତ, ଆପଣଙ୍କ ବି ତ ଝିଅ ଦୁଇଟା ଅଛି। ମୁଇଁ ବି ଆପଣଙ୍କ ଝିଅ ହିସାବରେ ମତେ କହୁନ, କଣ କରିବି ଯେ? ତୁମେ, ମୁଁ ଯେତିକି ଜାଣିଛି ମୋ ଛୁଆକୁ ବା ତାର ଯାହା ପ୍ରୋବ୍ଲେମ ହୁଏ, ଏସବୁ କଥା ସିଏ ମତେ ବି କହିଛି, ହେଲା। ହଁ। ବାପାଙ୍କୁ କହିବନି କି ଆଉ ଝିଅ ଗୋଟେ, ମୁଇଁ ବି ତ ଏବେ ପ୍ରୋବ୍ଲେମ ହେଲା କହିକି ମୋ ବାପାଙ୍କ ପାଖରେ ଆସିକି ରହିଛି। ସେ ଝିଅ ମତେ ପୂର୍ବରୁ ବି କହିଛି, ଆଜି ବି କହିଛି। ତାପରେ ଦେଖ ଛୁଆ, ସିଏ ଏଠି ଚାକିରି କରୁଛି ନା। ହଁ, ସେ ଚାକିରି କରୁଛି, ମୁଁ ଜାଣିନି କି ପଳେଇ ଯାଇ ପାରିବ ନାହିଁ। ତେଣୁ ବାକି ତୁମେ ଯୋଉଟା ଧାରଣା ନଉଛ, ସେଟା କେବେ ବି ସମ୍ଭବ ନୁହଁ। ମୁଇଁ ବି ହେଇଟା ବୁଝୁଛି। ବାକି ଜଣେ କହିଲା ଅଙ୍କଲ ହେଇ କଥା, ଦୁଇ ଜଣ କହିଲେ, ତିନି ଜଣ କହିଲେ। ମୁଇଁ 12 ଦିନ ହେଲା ନା ମୋ ଆସିବାର ଆମ ଘରକୁ ପୁରା 12 ଦିନ ହେଲା ନା, ନା ମୋ ସ୍ୱାମୀ ସାଙ୍ଗେ ମୋ କଣ୍ଟାକ୍ଟରେ ଅଛି, ନା ମୋ ଶାଶୁ ଶ୍ୱଶୁର ସାଙ୍ଗେ କଣ୍ଟାକ୍ଟରେ ଅଛି। ମୁଁ କାହାରି ସାଙ୍ଗେ କଣ୍ଟାକ୍ଟ ନାହିଁ, ମୁଇଁ ମୋର ଚୁପଚାପ ରହୁଛି। ଜଣେ ଗୋଟେ ଏଇ କଥା ମାନେ ଏମିତି ଏମିତି କଥା ଶୁଣିକିନା ଘରକୁ ଆସିବ। ତଥାପି ମୁଁ ଭାବିଲି କି ମୋ ତ ବୟସ କମ୍, ମୋ ତ ଲାଇଫ୍ ସରିଯାଇନି, ମୁଁ ପାଠ ପଢିବି ଆଉ ଆଗକୁ ବଢିବି, ହେଇ ଇଣ୍ଟେନସନରେ ରହିଲି। ଯେତେବେଳେ ଯେ ଯାହାଠୁ ବି ଫୋନ ଟିକେ ଆସୁଛି, ତାଙ୍କେ ଦୁଇ ଜଣ ରିଲେସନରେ ଅଛନ୍ତି କହିକି, ଆମେ ଦେଖିଛୁ, ଆମେ ଏଇଟା କରିଛୁ, ଆମେ ସେଇଟା କରିଛୁ। ମୁଁ କହିଲି କି ମୋ ତମ କାହାରି ସାଙ୍ଗେ କଥା ନାହିଁ। ତମେ ଯାହା ବିଷୟରେ କହୁଛ, ମୁଁ ତାକୁ କଲ୍ କରିବି ଡାଇରେକ୍ଟ। ଶୁଣ କହୁଛି ଛୁଆ, ତୁମେ ତୁମ ସଂସାର ଠିକ କେମିତି ହବ, ସେ ବାଟ ତୁମେ ନିଜେ ଦେଖ। ବାକି ମୋ ଝିଅ ନେଇକି ତୁମେ କିଛି ବି ଟେନସନ ନିଅ ନାହିଁ। ତାର ବି ଟ୍ରାନ୍ସଫର ଯଦି ବି ହେଇଯାଏ, ସିଏ ପଳେଇଯିବ। ବାକି ତାର ଏଠି କିଛି ଇଏ ନାହିଁ। ଆଉ ଯଦି ପୁଅ ଛୁଆଟା ଯଦି ସିଏ ଯଦି କଲ୍ କରିବ, କଥା କହିବ। ସିଏ ଯଦି, ମୁଇଁ ତାଙ୍କୁ ଷ୍ଟାର୍ଟିଂ ରୁ କହିଛି, ସିଏ ଯଦି କଲ୍ କରିବ, କଥା କହିବ, କିଛି ବି କହିବ ପୁଅ ଛୁଆଟା, ତମେ ମତେ ଡାଇରେକ୍ଟ କହିବ। ତମେ ତାକୁ କିଛି କହିବନି, ଫୋନ ବି ରିସିଭ୍ କରିବନି, ତମେ ଡାଇରେକ୍ଟ ମତେ କହିବ, ସେ କଥା ମୁଇଁ ବୁଝିବି। ସେ ଯଦି କେବେ କଲ୍ କରିଛି କି ତମେ ସେଇଠୁ ତ ସେଇଠୁ ଆମ ଦୋକାନଠୁ ତ ତାଙ୍କ ରୁମ୍ ଟା ପାଖରେ, ଯଦି ସେ ତଳକୁ ଆସିଲା ବେଳକୁ କିଛି ବିହେଭିୟର ତାଙ୍କୁ ଖରାପ ଲାଗିଲା, ଏମିତି କହୁଥିଲା, ତମେ ମତେ କୁହ, ତାଙ୍କୁ କିଛି କୁହନି। ହେଡେ ମତେ କୁହ, ଯାହା ବୁଝିବା କଥା ମୁଁ ବୁଝିବି। ମୁଁ ଏଇଟା ତାଙ୍କୁ ବି ଷ୍ଟାର୍ଟିଂ ରୁ କହିଛି। ଥରେ କଣ ହେଲା କି ତାର ଗୋଟେ କିସ ଆସିଥିଲା, ଗୋଟେ ପାସପୋର୍ଟ ଆସିଥିଲା, ହେଲା। ମୁଁ ତା ସହିତ କଥା ହେବିନି, ସେଥିପାଇଁ ମୁଁ କହିଲି ତାକୁ ଦୋକାନ ଆସିକି ବି ଦେଇପାରିବିନି। ତ ତାକୁ ମୁଁ କଣ କଲି, ପବ୍ଲିକ ପ୍ଲେସ୍ ସମସ୍ତଙ୍କ ଆଗରେ ଅଫିସରେ ଦେଲି, ହେଲା। ସେ ଛିଡ଼ି ଦେଇକି ପଳେଇ ଆସିଲା, ନେଲାଣି, ସେଠି ପକେଇ ଦେଇ ପଳେଇ ଆସିଲା। ମୁଁ ଆକୁ କଲ୍ କରି କହିଲି, ଦେଖ, ସେ ନେଇକି ପଳେଇ ଆସିଲା, ମୁଁ କଣଟା କରିବି? ଛିଡ଼ି ଦେଇଛି, ରିଟର୍ନ ବି ତ ତାକୁ ମୁଁ କରିପାରିବିନି। ତ ତାକୁ ମୁଁ କହିଯିବି ମାନେ କିଛି କିଛି ଯେତେ କଥା ବି ମୁଁ ତାକୁ କହିଛି, ହେଲା। ଏଇଆ କଥା। ହ୍ୟାଲୋ ଛୁଆ, ହ୍ୟାଲୋ ଝିଅ। ହଁ ଅଙ୍କଲ, ହଁ ଅଙ୍କଲ। ତୁମେ ଛୁଆ ସେସବୁ ବାବଦରେ କିଛି ସନ୍ଦେହ ପ୍ରକଟ କରୁନାହିଁ। ମୁଁ ଛୁଆ ପାଖରେ ବର୍ତ୍ତମାନ ରହୁଛି, ମୋ ଛୁଆ କିଣେ ଯିବନି। ସେ ତ ହିମିତ୍ରାରେ ଡ୍ୟୁଟି କରୁଛି, ତା ଡ୍ୟୁଟି ଫେର ବି ଚେଞ୍ଜ ଚାଞ୍ଜ ହବାର ବି ଅଛି। ଆଉ ହଁ, ସେ ଡ୍ୟୁଟି କରୁଛି, ସେ କଥା ବି ମୁଁ ଶୁଣିଛି। ମୁଁ ସବୁ କଥା ନି ଅଙ୍କଲ ମୋ ମୁଣ୍ଡରୁ ଭ୍ୟାନିଶ କରିଦିଏ କି ଯାହା ହେଇଥିଲା ହେଇଥିଲା। ପଛ କଥାକୁ ଯଦି ଭାବିକି ରହିବ, ଆଗକୁ ବଢି ପାରିବୁ କି? ନା ନା। ବଢି ତ ନା ପାରୁ। ନା। ସେ କଥା ମୁଁ ଯେତେ ଭୁଲିବା ପାଇଁ ଚେଷ୍ଟା କରୁଛି, ମତେ ଆଜି ଇଏ ନହେଲେ ସିଏ ନହେଲେ ସିଏ ହେଲେ କହୁଛି। ମିଛ କଥାକୁ ବାର ବାର କିଏ କାହିଁ କହିବ ଅଙ୍କଲ? ନାଇଁ ନାଇଁ, ଶୁଣନ୍ତୁ, ଝିଅ ତ ଏବେ ନଥିଲା। ଝିଅ ତ ଏବେ 3-4 ଦିନ ଘରକୁ ଯାଇଥିଲା, ଆଜି ଆସିଲା ସାଙ୍ଗରେ ତୁମର ଆସିଲେ। ମୁଇଁ ଥୋଡି ନା ହେଇଠି ରହୁଛି, ଜାଣୁଛି। ମୁଇଁ ଯେ ଘରେ କେବେ ନାହିଁ। ଆଜି ବୌଦ୍ଧରେ ତ କାଲି ବ୍ରାହ୍ମଣୀପାଲିରେ। ଆଚ୍ଛା। ମୁଇଁ ଆଚ୍ଛା ଶୁଣ, ସିଏ ତ ନଥିଲା ଏବେ, 3-4 ଦିନ ନଥିଲା। ତୁମେ ଏଠି ପଚାର, ପାଖାପାଖି ତୁମ ରିଲେସନ ର ଲୋକ ଅଛି, ପଚାର। ସେ ତ ଆଜି ଏବେ ଆସିଛି, ଆମେ ଖାଇବି ନାହୁଁ। ଖାଇବି ନା ଆମେ, ଏବେ ଆସିକି ପହଞ୍ଚିଲୁ। ଏବେ ଆସି କି ପହଞ୍ଚିଲୁ। ଗୋଟେ ଝିଅକୁ ବାର ବାର କଲ୍ କରିକି ତାଙ୍କ ବାପ ସହ କଥା ହେବା ପାଇଁ ମତେ ଭଲ ଲାଗୁଛି କି? ମୋ ଲାଇଫ ଟା କିଟା ଯେନି ଅଙ୍କଲ, ମୁଇଁ ପୁରା ବୁଝି ବି ନାଇଁ ପାରବା। ମୋ କଥା ଶୁଣ କହୁଛି, ସେ ଛୁଆ ଯେତେବେଳେ ୟାକୁ କଲ୍ କରିବ, ଇଏ ତ କଲ୍ କରିବ ନାହିଁ, ବାକି ସେ ଛୁଆ ସହିତ ମୁଁ କଥା ହେଇଯିବି, ହେଲା? ତୁମେ ସବୁ କଥା ମାଇଣ୍ଡରୁ ପୋଛି ଦିଅ। ତୁମ ପରିବାର କେମିତି ଠିକ ଠାକ ରହିବେ, ଛୁଆ ଖାଇବା ପାଇଁ ବାଧ୍ୟ। ମୁଁ ଆଉ ତା ପାଖକୁ ଯିବାକୁ ଅଙ୍କଲ ଚାହୁଁନି। ମୋ ଲାଇଫ କେତେ, ମୁଁ ଲଭ୍ ମ୍ୟାରେଜ କରିଥିଲି, ତାକୁ ଏକଲା ଡିପେଣ୍ଡ କଲା। ମୋ କାହାଣୀ ଅଙ୍କଲ ଶୁଣିଦଉ। ମୁଁ ବିନା ବାପ ମାରେ ବାହା ହେଇଥିଲି, ତାକୁ ଏକଲା ଡିପେଣ୍ଡ କରିକି। ସେ ମତେ ଧୋକା ଦେଲା, ତାକୁ ମାଫ କରିଦେଲି। ସିଏ ମତେ ବିଚ୍ ରାସ୍ତାରେ ବି ପିଟିଛି, ସେଥିପାଇଁ ମୁଁ ପଳେଇ ଆସିଲି। ଏଇ କଥା ଶୁଣିଲି, ମୋ ବାପାକୁ କହିଲି କି ବାପା, ଯାହା ଭୁଲ କରିଥିଲି ଭୁଲ କରିଥିଲି, ଏବେ ମୁଁ ମୋ ଲାଇଫରେ ଆଗକୁ ବଢିବି, ମତେ ନେଇକି ପଳେଇ ଆସ। ବାପା କହୁଥିଲେ ପିଟି ଦେବି ତାକୁ, ମାରିଦେବି, ସେ ଝିଅ ପାଖକୁ ଚାଲ ଯିବା। ମୁଁ କହିଲି କି କାହାରି କାହାରି ପାଖକୁ ଆମେ ଯିବାର ନାହିଁ, କାହାକୁ ସଫେଇ ଦେବାର ନାହିଁ। ଆମେ ଆମର ଘରକୁ ପଳେଇବା, ଯାହା ହବ ଆମେ ପରେ ଦେଖିବା। ତଥାପି ଆଜି ତୁ ଯଦି ମତେ ଲଭ୍ କରୁଥିଲୁ, ଆଜି 12 ଦିନ ହେଲା ନା ମୁଁ ଘରକୁ ଆସିଲି, ନା ଖାଉଛି ପିଉଛି ବଞ୍ଚିଛି, ଥରେ ବି କଲ୍ କରିକି ମତେ ନା ପଚାରି, ଥରେ ବି ମତେ କଲ୍ କରିକି ନା ପଚାରିକି। ମୁଇଁ ତାକୁ ବି ଫୋନ କରିବା ପାଇଁ ନାଇଁ ଚାହିଁବା, ଟେନସନ ନେବା ପାଇଁ। ମୋ ଏକ୍ଜାମ ଆଗକୁ ଅଛି, ମୁଇଁ ମୋର ପଢୁଛି, ଯାହା କହୁଛି। ଯେତେବେଳେ କଲ୍ ଟେ 2-3 ଦିନ ହେଲା ନା, ଯିଏ ବି କଲ୍ କରୁଛି, ଆଜି ଦେଖିଥିଲୁ ସାଙ୍ଗରେ, କାଲି ଦେଖିଥିଲୁ, ପରଦିନ ଦେଖିଥିଲୁ, ଅଙ୍କଲ ମତେ କିନ୍ ଲାଗୁଛି ଟୋଟାଲ ପଛକେ ତା ବିଷୟରେ, ମାନେ ସିଏ ମତେ କଲ୍ ନାଇଁ କରୁ, ଏମିତି ଏମିତି କଥା ଶୁଣିଲେ ବେଶୀ ବାଧୁଛି। ଝିଅ ଶୁଣ କହୁଛି, ସେ ତ ଝିଅ ତ ନଥିଲା, ଆଜି 4 ଦିନ ହେଲାଣି ନଥିଲା। ବାକି ଯିଏ ତୁମକୁ କହିଛି ସିଏ ରଙ୍ଗ ଇନଫରମେସନ ଦେଇଛି। ତୁମେ ଏଠି ଘର ମାଲିକକୁ ପଚାର, ଏଠି ସାଇଡରେ ସେ ଯୋଉ ଓକିଲ ବାବୁ ଅଛନ୍ତି ତାଙ୍କୁ ପଚାର। ଆମେ ତ ଜଷ୍ଟ ଏବେ ଡେକିଛୁ, ଖାଇନାହୁଁ ବି ବର୍ତ୍ତମାନ ସୁଦ୍ଧା। ଆଉ ତୁମକୁ ଯଦି କେହି କହିବ ସେ ସାଙ୍ଗରେ ଘୁରୁ ବୁଲୁଥିଲା, ତାହେଲେ ଆମେ କଣ କରିବା? ଆମର କିଛି କରିବାର ନାହିଁ। ମୁଁ ଯୋଉଟା କହୁଛି ଛୁଆ ଶୁଣ। ମୋ ଛୁଆ ସେମିତିକା ନୁହେଁ। ଏମିତି କିଏ ଖୁସିରେ କଥା କହିଲା, ସେ କଥା କହିବାର ତାକୁ ବି ଆମର ବାରଣ ନାହିଁ। ବାକି ଲଭ୍ ମ୍ୟାଟର ବା ଏମିତି ଏଗୁଡା କେବେ ଲାଇଫରେ ବି ଟୋଟାଲି କେବେ ଜୀବନ ସାରା ବି ହବ ନାହିଁ। ମୁଁ ତୁମକୁ ଏଟା ଷ୍ଟ୍ରିକ୍ଟଲି କହିଦେଲି, ସେସବୁ ଜିନିଷ ହେଇପାରିବ ୱିଦାଉଟ୍ ମାଇ ପରମିସନ। ଅଙ୍କଲ, ଗୋଟେ ହେଲ୍ପ ମତେ କରିପାରିବ? କୁହ ଛୁଆ କୁହ, ମୁଁ ଯଦି ପାରିବି କହିବି। ହଁ କୁହ। ତମେ ଦିଦିଙ୍କୁ କଣ କୁହ କି ତାଙ୍କୁ ବୁଝ, ମୁଁ କହିପାରୁନି। ତମେ ଏଗେନଷ୍ଟରେ ମୋ ହଜବେଣ୍ଡ କୁ ୱାର୍ଣ୍ଣିଂ ଦେବ। ନାଇଁ ଛୁଆ ଶୁଣନ୍ତୁ, ଆମେ ଯେହେତୁ ବିଦେଶରେ ଅଛୁ, ମୋ କଥା ଝିଅ ବୁଝ। ଯେହେତୁ ଆମ ଘର ଏଠି ପାଖ ନୁହେଁ, ଆମେ କାହାକୁ ଥ୍ରେଟନିଂ ଦେଇପାରିବା ନାହିଁ, କାହାକୁ ଇଏ କରିପାରିବା ଆମେ ନାହିଁ। ଯଦି କହିବା, ସେ ଉଲ୍ଟା ରିଆକ୍ଟ ୟା ଉପରେ ହିଁ କରିବ, ମୁଁ ଭଲକି ଜାଣିଛି। ମୋ ସେ ଉଲ୍ଟା ରିଆକ୍ଟ ତମ ଉପରେ ରୁହ କରିବେ। ରୁହ। ମୁଁ ତ ବାବାକୁ ଆଜି କହୁଥିଲି ଏ କଥା। ରୁହ ଛୁଆ ରୁହ। ଇଏ ଝିଅ ମତେ ପ୍ରତ୍ୟେକ କଥା ପ୍ରତ୍ୟେକ ମୁହୂର୍ତ୍ତରେ ଜଣାଏ, ବୁଝିଲେ ନା? ଦିଅ। ମୁଁ ସତ ସମୟ ମୋ ବାବାକୁ ପଚାର। ମୁଁ ଆଜି ଟ୍ରେନ ଆମେ ଆସିଥିଲେ, ଅଧଘଣ୍ଟେ ଲେଟ୍ ଥିଲା ଟ୍ରେନଟା। ମୋ ବାବାକୁ କହିଲି, ବାବା ତୁମେ ସେ ଛୁଆକୁ ଯାଇକି ଡରେଇବ। ମୋ ବାବାକୁ ପଚାର, ମୁଁ ଏଇଠି ତାଙ୍କ ଆଖି ଆଗରେ କହୁଛି। ହ୍ୟାଲୋ। ହଁ ଅଙ୍କଲ, ମୁଁ ସବୁ ଶୁଣୁଛି। ହଁ, ତେଣୁ ଶୁଣ। ମୁଁ କହିଛି କାଇଁ ତମକୁ ସେ ଶୁଣ, ତାକୁ ଯାଇକି ଡରେଇବ। ମୋ କଥା ଶୁଣ। ସେ ଛୁଆ ଯଦି ମୋ ପ୍ରେଜେଣ୍ଟର ଫୋନ କରିବ, ମୁଁ ତା ସାଙ୍ଗରେ କଥା ହେବି। ସେ ଛୁଆ ଯଦି କଲ୍ କରିବ, ନହେଲେ ମୁଁ କଥା ହେବି ନାହିଁ ମୋ ତରଫରୁ। ବାକି ମୋ ଝିଅଟି ଯେତେ ଦିନ ଯାଏ ଅଛି ସାଙ୍ଗରେ ମୁଁ ଅଛି। ମୁଁ ତ କଥା ହେଇଯାଉ। ନା ନା ନା। ଆଉ ଶୁଣ ଛୁଆ, ଯିଏ ତୁମକୁ କହୁଛି ସେ ସାଙ୍ଗରେ ଘୁରୁଥିଲା, କଥା ହଉଥିଲା, ତୁମେ ସେ ଲୋକଟାକୁ ସଠିକ ନିରୂପଣ କର। କିନ୍ତୁ ସବୁ ଭୁଲ କଥା। ଆମେ ଏବେ ପହଞ୍ଚିଲୁ, ଖାଇନାହୁଁ, ଏବେ ଖାଇବୁ, ହେଲା? ଖାଇସାରି ଆମ କାମରେ ଆମେ ଯିବୁ ଆଉ ଆମ ଜାଗାରେ ଆମେ ରହିବୁ। ଆଉ ମୁଁ ଆଉ ଗୋଟେ ଛୁଆ ଚେଷ୍ଟା ଆଉ ଗୋଟେ ଅଙ୍କଲ, ମୁଁ ଏଇ କଥା ତମକୁ ପଚାରୁଛି, ବାକି ସିଏ ଜାଣି ଦେଇକି ମତେ 2-3 ଥର କଲ୍ କଲା ନା, ଆଉ କହୁଛି କି ମୁଁ ଯାହା ସାଙ୍ଗେ ଯେ ଯାହା ସାଙ୍ଗେ ବୁଲେ ତୋ କି ପ୍ରୋବ୍ଲେମ ଅଛି? ସିଏ ଅଙ୍କଲ ପୁଣି କେମିତି ଜାଣୁଛି ଏଇ କଥାଟା ଯେ ମୁଁ ପୁରା ଡାଉଟରେ ରହୁଛି। ଶୁଣ, ତମେ ଯୋଉ ଓକିଲ ଅଙ୍କଲକୁ କହିଛ ତମ ଶାଶୁ କଲ୍ କରୁଛନ୍ତି, ମୁଁ କେମିତି ଜାଣିଲି? ମତେ ପଚାର, ପଚାର ମତେ। ମୁଁ ଓକିଲ ଅଙ୍କଲକୁ କଣ କହିଛି? ସାରା ତୁମେ କିଛି ବି କର, ପୁଅ ଥ୍ରୋରୁ କେଇଠି ନା କେଇଠି ପହଞ୍ଚିଯିବ। ତମେ ସେଇ କଥାକୁ ଇନସିଡେଣ୍ଟ ନେଇପାରିବନି, ମାନେ କୋ ଇନସିଡେଣ୍ଟ ନେଇପାରିବନି। ତମେ ତମ ଶାଶୁ କଲ୍ ଆରେ କହିଛ ଓକିଲ, ଓକିଲ ଅଙ୍କଲ ମତେ କିନ୍ତୁ କହିନାହାନ୍ତି। ତମେ କଲ୍ କରି କହିଛ, ମୁଁ କେମିତି ଜାଣିଲି? ତମେ ମାନିଲନି ସିନା ଆରଥର, ମୁଁ କେମିତି ଜାଣିଲି କୁହ? ମୁଁ କଣ କହିକି କଲ୍ କରି କରିଥିଲି? ମତେ ତାଙ୍କ ନମ୍ବର ଟିକେ ଦିଅ କହିକି, ନହେଲେ ଟିକେ କଥା କରିଦିଅ କହିକି। ଆଉ କଣ କହିଥିଲି କି ମୁଁ? ତାଙ୍କୁ ପଚାରିଦବ। ତମେ କହିଛ, ତମ ଶାଶୁ ମା ବି କହିଛନ୍ତି, ମୁଁ ପୁରା ଭଲ କି ଜାଣିଛି ହେଲା। ସତ ବି ତାହେଲେ କହିଦେଉଛି ଶୁଣ ଆଜି ହେଲା। ହଁ। ଝିଅ ମତେ କହିଛି ହେଲା। କିଏ କହିଛି? ମତେ ତାଙ୍କ ଝିଅ କହିଛନ୍ତି ଆଣ୍ଟି। ହଁ, ତାଙ୍କ ଝିଅ ଛାଡ, ଛୋଟ ଛୁଆ। ତମେ କୁହ, ମୁଁ ଶୁଣିବି। ତ ତମେ ସେଟା ମାନିଲଣି, ମୁଁ ତମକୁ କିଛି କହିଛି, ତମେ ମାନିଲଣି। ମୁଁ କହିଲି ଠିକ, ନ ମାନିକି ତୁମେ ଯେ ମୋ ଶାଶୁ ଫୋନ କରିକି କଣ କହିଛି, ମୋ କଥା ପରେ କହିବ। ମୋ ଶାଶୁ ଫୋନ କରିକି କଣ କହିଛି? ହ୍ୟାଲୋ ଛୁଆ, ହ୍ୟାଲୋ ଝିଅ। ଆଜ୍ଞା ଆଜ୍ଞା। ତୁମେ ବାପା ଘରେ ଅଛ ତ? ବାପା ଘରେ ଅଛି ଯେ ବାପା ନାହାନ୍ତି ଅଙ୍କଲ। ବାପା ଯାଇଛି, ବାପା ମ୍ୟାନେଜର ଅଛନ୍ତି, ମାନେ ପେଟ୍ରୋଲ ପମ୍ପରେ ଅଛନ୍ତି। ଏଇ କଥା ଭାବି ଭାବି ମୋ ବାପାଙ୍କୁ ଆଗରୁ 2 ଥର ହାର୍ଟ ଆଟାକ ଆଇଥିଲା, ମାନେ 2 ଥର ଶୁଣନ୍ତୁ। ହାର୍ଟ ଆଟାକ ଜାଣିଛ, 3 ଥର। ଏଇଟା ବାପାକୁ ସବୁ କଥା ଟିକେ ବୁଝେଇକି କହିବାକୁ ପଡୁଛି। ହଁ, ଶୁଣ, ଇଏ ଆମେ ମୁଁ ତାଙ୍କ କହୁଛି ତା ବାବା ନମ୍ବର ଦିଅ, ତମେ କଥା ହେଇଛ କହୁଛି ତାର ପ୍ରୋବ୍ଲେମ। ହଠାତ୍ ଯଦି କହିବ ତାଙ୍କୁ ରିଆକ୍ସନ ଆସିବ, ସେଥିପାଇଁ ମୁଁ ତାଙ୍କୁ ନମ୍ବର ଦଉନି। ନହେଲେ ନମ୍ବର ଦବାରେ କଣ ଅଛି କି ମୋର? ନା, ଛାଡ ତ, ସେ ଆମର ନବା ଦରକାର ନାହିଁ। ତୁମେ ଶୁଣ ଛୁଆ, ସ୍ପଟରେ ଯଦି ଦେଖିବ ତାହେଲେ ତୁମେ କୁହ। କିନ୍ତୁ ତୁମକୁ ଭଡକେଇବା ପାଇଁ କି ତୁମକୁ ଅବାଟକୁ ଆଣିବା ପାଇଁ କି ଶୁଣ, ଲୋକ ବହୁତ କଥା କହିବେ, କିନ୍ତୁ ଆମ ତରଫରୁ ଆମେ, ଶୁଣନ୍ତୁ, ଆମ ଘର ଏଇଠୁ 600 କିଲୋମିଟର ଡିଷ୍ଟାନ୍ସ। ଆଉ ମୋ ଝିଅ ଅଛି, ସିଏ ପାଠ ପଢା ଛୁଆ, ଆଉ ସିଏ ପାଠ ପଢୁଛି, ସାଙ୍ଗରେ ଗୋଟେ ଜବ୍ ବି କରୁଛି ହେଲା। ତେଣୁ ୟା ନେଇକି କିଛି ତୁମେ ମାଇଣ୍ଡ କର ନାହିଁ, ସଜାଗ କର। ୟା ନେଇ କିଛି ମାଇଣ୍ଡ କର ନାହିଁ। ଆମେ ଟିକେ ଏବେ ରେଷ୍ଟ ନେବା ଛୁଆ, ଆମେ ରାତି ସାରା କାଲି ଆସିଛୁ। ବାଦ ବାକି ସେ ଦିଦିଙ୍କୁ ଟିକେ ଖାଲି ଦିଅ, ମୁଁ ଟିକେ କଥା ଅଛି। ସେ ମୋ ଶାଶୁ ଓକିଲ ଅଙ୍କଲକୁ କଣ କହିଛି? ମୁଁ ଜାଣିନି କଣ କହିଛନ୍ତି, ବାକି କହିଛନ୍ତି ମୁଁ ଜାଣିନି। ମୁଁ କେମିତି ଜାଣିନି କୋଉ କଥା? କଥା ଜାଣିବାଟା ଏତେ ଇଏ ନୁହେଁ ହେଲା। ବାକି ଛାଡ ସେ କଥା, ସେ କଥା ମୁଁ ମାଇଣ୍ଡ କରୁନି କିଏ କଣ କହୁଛି। କାରଣ ମୁଁ ତମେ ଯେମିତି ଲୋକ କଥା ଶୁଣି ଭାସି ଯାଉନ, ମୁଁ ସେ ଛୁଆ ନୁହେଁ। ମତେ ହଜାରେ ଜଣ ହଜାରେ ଖରାପ କହିଲେ ଟିକେ ମୋ ସେ ଭିତରେ କଲ୍ ଗୋଟେ କରୁଛି, ପଜିଟିଭିଟି। ଲାଇନରେ ଥାଅ। ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं, उन्होंने आपके कॉल को ମତେ होल्ड पर ଟେନସନ रखा ଲାଗେ है। ଏ କଥାଟା ପାଇଁ, ସତ କଥା। कृपया लाइन पर बने रहिए। The person you are ଏବେ ସିନା speaking ତ with ଭଲସେ କଥା has ହଉଛି, put your ଏଇକ୍ଷଣି call କଥା ହଉ on tension ପୁରା hold. ମୁଣ୍ଡ ଖରାପ ହେଇଯିବ। Please stay on the line. ଆପଣ ଯେଉଁ କିଛି ମାସ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନ ହ୍ୟାଲୋ। ହ୍ୟାଲୋ। ହଁ ଛୁଆ, ହଁ ଏବେ ଅଙ୍କଲ। ଏବେ ରଖିଦିଅ ଛୁଆ, ଆମେ ଖାଇବା, ଆମେ ଖାଇନାହୁଁ ହେଲା। ହଉ ଅଙ୍କଲ, ତମେ ରେଷ୍ଟ ନିଅ, ଖାଅ। ତମେ ବି ଏତେ ଟେନସନ ନିଅନି। ନାଇଁ ନାଇଁ, ଆମ ନେଇକି, ଶୁଣ, ଆମ ନେଇକି କିଛି ଟେନସନ ନବାର ନାହିଁ। ଆମେ 600 କିଲୋମିଟର ଦୂରରୁ ଆସିଛୁ, ଆମର ଏଠି କିଛି ସମ୍ପର୍କ ନାହିଁ। ଏମିତି ଲୋକ ହିସାବରେ କିଏ କେତେବେଳେ ମିଶୁଛି। ବାକି ଜଣେ ଜଣେ ଯଦି ଖରାପ ମାଇଣ୍ଡରେ ଚାଲିବ, ଆମର କିଛି କହିବାର ନାହିଁ ହେଲା। ବାକି ଅଙ୍କଲ, ଯେବେ ବି ତମେ ଯିବ, ବାକି ସେ ମହେନ୍ଦ୍ର ଅଙ୍କଲକୁ ଟିକେ କହିକି ଦେଇ ଯାଇଥିବ ଯେ ଆ ଉପରେ ଯେମିତି ଭଲ, ମାନେ ସେ ପୁଅ ଉପରେ ଯେମିତି ନା ନାଇଁ ଛୁଆ, ଭଲରେ ମୁଁ ନଜର ମୁଁ ରଖିବ। ଯିବିନି, ମୁଁ ଏଠି ଟୋଟାଲି ରହିବି ହେଲା। ମୁଁ ଏଠି ଟୋଟାଲି ଆଉ ଯିବାର ନାହିଁ। ହଁ, ମୁଁ ଯେବେ ଯିବି ଘରକୁ ତାକୁ ସାଙ୍ଗରେ ନେଇକି ଯିବି ହେଲା। ସେ କଥା ଆମେ ସାଙ୍ଗରେ ନେଇକି ଯଅ, ନେଇକି ନ ଯାଅ, ଶୁଣ, ହେଟା ମୁଁ ମତେ ଏମିତି କହୁନି। ସବୁ କହିବେ ବୋଲି ମୋ ବାବାକୁ ସବୁଥର କୁହେ ମୋ ପାଖରେ ରହିଯାଅ, ରହିଯାଅ। ହେଲେ ପୁଅ ପିଲା ନା, ତାଙ୍କର ତ ଘର କାମ ଥିବ, ଇଏ ଥିବ, ରହିପାରନ୍ତିନି ସେ। ମୁଁ ଏଇ ଖରାପ କଥାଟା ଶୁଣିବିନି ବୋଲି ମୁଁ କହିଲି ମୋ ବାବା ଯଦି ମୋ ସାଙ୍ଗରେ ରହିବେ, ମତେ କେହି ଆଙ୍ଗୁଳି ଉଠେଇ ପାରିବନି। ସେଥିପାଇଁ ମୁଁ ସବୁବେଳେ ମୋ ବାବା ମାକୁ କୁହେ ତୁମର ଜଣେ କିଏ ମୋ ପାଖରେ ରୁହ। ହେଲେ ସେମାନେ କଣ କରିବେ, ଟାଇମ୍ ଦେଇପାରନ୍ତି। ଏବେ ମୋ ଦିଦିର ମ୍ୟାରେଜ ଅଛି, ତ କେମିତି ଟାଇମ୍ ଦେଇପାରିବେ? ସେଥିପାଇଁ ମୁଁ ଏବେ ଯେ ନେଇକି ଆସିଛି, ମୁଁ କହିଲି ତମେ, ମୁଁ ଯେପର୍ଯ୍ୟନ୍ତ ଯିବିନି, ମତେ ଏଇଟା ଚାକିରି ଛାଡ଼ି ନେଇ ପଳେଇବ, ନହେଲେ ମୁଁ ରହିବିନି। ମୁଁ ବି ଶୁଣିଥିବ, ତମକୁ ଭଲ ଲାଗିବ କି ଏତେ ଜଣ କହିବ ତମ ସବୁ ପଛରେ? ମୁଁ ଜାଣେ ମୁଁ ସେତିକି ପଜିଟିଭ। ମୋ ପଛରେ 10 ଜଣ କହିଲେ ବି ମୁଁ ସେ କଥା ଖାତିର କରିବିନି। ହେଲେ ଖରାପ ଲାଗେ ଫିର ବି ହେଲା, ତମ ନିଜ ବିଷୟରେ ଖରାପ ଲାଗିବ। ତୁମେ 4 ଦିନ କଥା କହୁଛ, 4 ଦିନ ମୁଁ ଏଠି ନାହିଁ ମୂଳରୁ, ମୁଁ ମୋ ଘରକୁ ଯାଇଥିଲି। ତୁମେ ସେଇ ପିରିୟଡ଼ରୁ କହିବ, ମୁଁ ତୁମ କଥା ହ୍ୟାଲୋ ଝିଅ, ହ୍ୟାଲୋ। ହୁଁ। ହଁ, ମୋ ସାନ ଝିଅର ଅଲରେଡି ମ୍ୟାରେଜ ଫିକ୍ସ ହେଇଯାଇଛି। ସେ ବଡ଼ ଝିଅର ବି ଫିକ୍ସ ହେଇଯାଇଛି। ବଡ଼ ଝିଅର ଥିଲା, ଏନଗେଜମେଣ୍ଟ ଥିଲା, ଇଏ 2 ଦିନ ତଳେ ଥିଲା। ବାକି ସାନ ଝିଅର ଅଙ୍କଲ, ଗୋଟେ ଆମେ ବର୍ଷ ପରେ। ସନ୍ଧ୍ୟା ବେଳେ ଟିକେ କଥା ହବା କି? ମା ଡାକୁଛି, ମୁଁ କୂଅ ସାଳେ ଅଛି ତ। ଆଜ୍ଞା? ମୁଁ ଟିକେ କୂଅ ଆଡେ ଅଛି ତ, ମୋ ମା ଡାକୁଛି, ମୁଁ ଟିକେ ପରେ କଥା ହେବା। ହଉ, ଠିକ ଅଛି, ଓକେ ଓକେ, ହଉ। ରଖୁଛି। ହଉ ହଉ।